କର୍ଣ୍ଣ ଏତେ ବଡ଼ ଯୋଦ୍ଧା ଓ ବୀର ଥିଲେ ଯେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କ ଠାରୁ ତାଙ୍କୁ ଶ୍ରେଷ୍ଠ ବୋଲି ମନେ କରୁଥିଲେ। କର୍ଣ୍ଣଙ୍କୁ ସୂର୍ଯ୍ୟପୁତ୍ର କୁହାଯାଉଥିଲା। ତା ସହିତ ସେ ଯୋଦ୍ଧା ଓ ଦାନବୀର ଭାବରେ ଗଣନା ହେଉଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା, ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ପକ୍ଷରୁ ଯୁଦ୍ଧ କରିବେ, ସେତେବେଳେ ପର୍ଯ୍ୟନ୍ତ ପାଣ୍ଡବମାନଙ୍କର ବିଜୟ ଅନିଶ୍ଚିତ ଅଟେ। ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କ କ୍ଷମତାକୁ ନେଇ ପରିଚିତ ଥିଲେ। ସେ ଜାଣିଥିଲେ କି କର୍ଣ୍ଣ ସୂର୍ଯ୍ୟଙ୍କର ପୁତ୍ର ଅଟନ୍ତି। କୌରବମାନଙ୍କର ଯୋଦ୍ଧାମାନଙ୍କ ତାଲିକାରେ କର୍ଣ୍ଣଙ୍କ ନାମ ସର୍ବପ୍ରଥମ ରହିଥିଲା। ଶ୍ରୀକୃଷ୍ଣ ଏହା ମଧ୍ୟ ଜାଣିଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ କର୍ଣ୍ଣଙ୍କ ପାଖରେ କୁଣ୍ଡଳ ଓ କବଚ ଅଛି, ସେତେବେଳେ ପର୍ଯ୍ୟନ୍ତ କର୍ଣ୍ଣଙ୍କୁ ପରାଜିତ କରିବା କଷ୍ଟକର। ଏହି କାରଣରୁ ଭଗବାନ ଶ୍ରୀକୃଷ୍ଣ ଚିନ୍ତିତ ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଦେବରାଜ ଇନ୍ଦ୍ର ମଧ୍ୟ କର୍ଣ୍ଣଙ୍କର ଏହି ଶକ୍ତି ବିଷୟରେ ଜାଣିଥିଲେ। ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ପରାଜିତ କରିବା ପାଇଁ ଇନ୍ଦ୍ରଙ୍କ ସହିତ ଗୋଟିଏ ଯୋଜନା ପ୍ରସ୍ତୁତ କଲେ। କୃଷ୍ଣ ଇନ୍ଦ୍ରଙ୍କୁ କହିଲେ କି ବ୍ରାହ୍ମଣ ବେଶରେ କର୍ଣ୍ଣଙ୍କ ପାଖକୁ ଯାଇ ଦାନାରେ କୁଣ୍ଡଳ ଓ କବଚ ମାଗିବା ପାଇଁ। କୃଷ୍ଣ ଜାଣିଥିଲେ ଯେ କର୍ଣ୍ଣ ପ୍ରତିଦିନ ଲୋକମାନଙ୍କୁ ଦାନ କରିଥାଏ। କର୍ଣ୍ଣ ପ୍ରତିଦିନ ଭଳି ସମସ୍ତଙ୍କୁ କିଛି ନା କିଛି ଦାନାରେ ସେହିଦିନ ମଧ୍ୟ ଦେଉଥିଲେ। ଇନ୍ଦ୍ର ବେଶ ବଦଳାଇ ଧାଡ଼ିରେ ଠିଆ ହୋଇଥିଲେ। ଯେତେବେଳେ ଇନ୍ଦ୍ରଙ୍କ ପାଳି ପଡ଼ିଲା, କର୍ଣ୍ଣ ପଚାରିଥିଲେ, ଆପଣଙ୍କର କ'ଣ ଆବଶ୍ୟକ, ମୋତେ ଇଚ୍ଛା ପ୍ରକଟ କରନ୍ତୁ। ସେତେବେଳେ ବ୍ରାହ୍ମଣ ବେଶ ଧରି ଇନ୍ଦ୍ର କହିଥିଲେ, ମହାରାଜ, ମୁଁ ଆପଣଙ୍କ ଖ୍ୟାତିର ଚର୍ଚ୍ଚା ଚାରିଆଡ଼େ ଶୁଣିଛି ଓ ଆପଣଙ୍କ ନିକଟକୁ ସେଥିପାଇଁ ଆସିଛି। ଆପଣଙ୍କ ଦାନ ଓ ବୀରତ୍ୱ ଚାରି ଲୋକରେ ସ୍ଥାନ ପାଇଛି। ଦାନ ମାଗିବା ପୂର୍ବରୁ ଆପଣଙ୍କୁ ବଚନ ଦେବାକୁ ପଡ଼ିବ, ତାପରେ ଯାଇ ମୁଁ ଦାନ ଗ୍ରହଣ କରିବି। ଏହାପରେ କର୍ଣ୍ଣ ହାତରେ ଜଳ ନେଇ ଇନ୍ଦ୍ରଙ୍କୁ ବଚନ ଦେଇଥିଲେ। ତାପରେ ଇନ୍ଦ୍ର କର୍ଣ୍ଣଙ୍କ ପାଖରେ ଥିବା କୁଣ୍ଡଳ ଓ କବଚ ମାଗିଥିଲେ। ଇନ୍ଦ୍ରଙ୍କର ଏହି କଥାକୁ ଶୁଣି କର୍ଣ୍ଣ କିଛି ଚିନ୍ତା ନ କରି କୁଣ୍ଡଳ ଓ କବଚ ଶରୀରରୁ ବାହାର କରି ଦେଇଦେଇଥିଲେ। ଯେତେବେଳେ କୁଣ୍ଡଳ ଓ କବଚକୁ ଶରୀରରୁ ଅଲଗା କରିଥିଲେ, କର୍ଣ୍ଣଙ୍କୁ ବହୁତ କଷ୍ଟ ହୋଇଥିଲା। କର୍ଣ୍ଣଙ୍କ କବଚ ଓ କୁଣ୍ଡଳ ନେଇ ଇନ୍ଦ୍ର ତୁରନ୍ତ ନିଜ ରଥ ଚଢ଼ି ସେଠାରୁ ପଳାୟନ କରିଥିଲେ, କାରଣ ସେ ଚାହୁଁନଥିଲେ କର୍ଣ୍ଣଙ୍କୁ ତାଙ୍କ ବିଷୟରେ କିଛି ଜଣାପଡ଼ୁ। କିନ୍ତୁ କିଛି ଦୂର ଯିବା ପରେ ତାଙ୍କ ରଥଟି ମାଟି ଭିତରେ ଫସିଗଲା। ରଥ ରହିବା କ୍ଷଣି ଗୋଟିଏ ଆକାଶବାଣୀ ହୋଇଥିଲା ଯେ ଆକାଶବାଣୀରେ ଇନ୍ଦ୍ରଙ୍କର ଏହି କାର୍ଯ୍ୟ ପାଇଁ ନିନ୍ଦା କରାଯାଇଥିଲା ଓ କୁହାଯାଇଥିଲା, ଇନ୍ଦ୍ର କର୍ଣ୍ଣଙ୍କ ଜୀବନକୁ ବିପଦରେ ପକାଇଛନ୍ତି। ବର୍ତ୍ତମାନ ଏହି ରଥ ଏଇଠି ମାଟି ଭିତରେ ପୋତି ହୋଇଯିବ ଓ ଇନ୍ଦ୍ର ମଧ୍ୟ ସେଇଠାରେ ପୋତି ହୋଇଯିବେ। ଏହି ଆକାଶବାଣୀ ଶୁଣି ଇନ୍ଦ୍ର ଭୟଭୀତ ହୋଇଗଲେ ଓ କ୍ଷମା ମାଗିଲେ। ସେତେବେଳେ ପୁନର୍ବାର ଆକାଶବାଣୀ ହୋଇଥିଲା ଯେ ସେହି ଆକାଶବାଣୀରେ ଇନ୍ଦ୍ରଙ୍କୁ କୁହାଯାଇଥିଲା, ତୁମକୁ ଦିଆଯାଇଥିବା ବସ୍ତୁ ଦାନରେ ତୁମେ ଫେରାଅ ନାହିଁ, କିନ୍ତୁ ତାର ସମକକ୍ଷ ଅନ୍ୟ କୌଣସି ବସ୍ତୁ ଦିଅ। ଇନ୍ଦ୍ର ଏହି କଥାକୁ ସ୍ୱୀକାର କରିଥିଲେ। ତାପରେ ସେ ଆଉ ଥରେ କର୍ଣ୍ଣଙ୍କ ପାଖକୁ ଗଲେ, କିନ୍ତୁ ଏହିଥର ସେ ବ୍ରାହ୍ମଣ ବେଶରେ ଗଲେନି। କର୍ଣ୍ଣ ତାଙ୍କୁ ଦେଖି ବିନମ୍ର ଭାବରେ କହିଲେ, ଦେବରାଜ, ଆଦେଶ କରନ୍ତୁ, ଆପଣଙ୍କୁ କ'ଣ ଦରକାର? ଇନ୍ଦ୍ର ନିଜକୁ ଲଜ୍ଜିତ ମନେ କଲେ ଓ କହିଲେ, ହେ ଦାନବୀର କର୍ଣ୍ଣ, ମୁଁ କିଛି ନେବାକୁ ଆସିନି, କିଛି ଦେବାକୁ ଆସିଛି। କବଚ କୁଣ୍ଡଳକୁ ଛାଡ଼ି ଯାହା ଇଚ୍ଛା ମାଗିପାର। କର୍ଣ୍ଣ କହିଲେ, ମୁଁ ଆଜି ପର୍ଯ୍ୟନ୍ତ କାହାକୁ କିଛି ମାଗିନି। କର୍ଣ୍ଣ ଦେବା ଜାଣିଛି, ମାଗିବା ଜାଣିନି। ସେତେବେଳେ ଇନ୍ଦ୍ର ନିଜ ମନର ବ୍ୟଥା କର୍ଣ୍ଣଙ୍କୁ କହିଥିଲେ ଓ କିଛି ମାଗିବାକୁ ଅନୁରୋଧ କରିଥିଲେ। ଶେଷରେ ଇନ୍ଦ୍ର କର୍ଣ୍ଣଙ୍କୁ କହିଲେ, ମୁଁ ନିରୁପାୟ ଅଟେ, ତେଣୁ ମୁଁ ତୁମକୁ କିଛି ଦେଇକି ଯିବାକୁ ଚାହୁଁଛି। ତାପରେ ଇନ୍ଦ୍ର ନିଜର ବଜ୍ରରୂପୀ ଶକ୍ତିକୁ କର୍ଣ୍ଣଙ୍କୁ ପ୍ରଦାନ କରିଥିଲେ ଓ କହିଥିଲେ, ତୁମେ ଏହାକୁ ଯାହା ଉପରେ ପ୍ରହାର କରିବ ତା'ର ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଏହାର ପ୍ରୟୋଗ ମାତ୍ର ଥରେ କରିପାରିବ। ଏତିକି କହି ଇନ୍ଦ୍ର ସେଠାରୁ ଚାଲିଗଲେ। କର୍ଣ୍ଣ ତାଙ୍କୁ ଅଟକାଇ ଏହି ବଜ୍ର ଶକ୍ତିକୁ ଫେରାଇବା ପାଇଁ ଚାହିଁଥିଲେ, ମଧ୍ୟ ସେ ଅଟକି ନଥିଲେ।